ଉପରେ ସଢେଇ, ବାପ ପୁଅ ନଢା ନଢେଇ। ଘରକୁ ଚାଲେ, ତତେ ଦେବି ବାଡେଇ। ତାପରେ ତୁ ଦେଖିବୁ ବାପ ପୁଅ କେମିତି ନଡା ନଡେଇ। ଯା, ବିରିୟାନୀ ଢାଳି ଦେବି। ଆରେ ଗୁଲୁଗୁଲା। କିଏ ଓଏ? ଇଏ ବେ। ବାପା ଆଇଲାନି, ବାପା ଆଇଲାନି। ଆରେ ଟୋକା, ମୁଁ ସାଡେ ଖୋଜି ଖୋଜି ନୟା। ମୁଁ ମନା କଲି ତୁ କୁଆଡେ ଯିବୁନୁ ବୋଲି। ମରିବୁ କୁକୁର। ବାପାକୁ କୁକୁର? ବାପାକୁ ତୁ କୁକୁର କହୁଛୁ? ଆରେ ତୁ ଆସି ଏଠି କଣ କରୁଛୁ? ଆମେ ଏଠି ସ୍ୱାମୀ ସ୍ତ୍ରୀ ଖେଳ ଖେଳୁଥିଲୁ। ତୁ ସ୍ୱାମୀ ସ୍ତ୍ରୀ ଖେଳ ଜାଣିଲୁଣୁ? ମୁଁ ତତେ ମନା କଲି ତୁ ଘରୁ କୁଆଡେ ଯିବୁନୁ, ପିଲା ଚୋରି ହଉଛି। ତୁ ଆସି ଆମରି ବାରି ଭିତରେ ସବୁ କଣ କରୁଛୁ? ହଇରେ, ସିଏ ଟୋକା କିଏ? ସିଏ ହଉଛି ମୋ ସ୍ତ୍ରୀ। ବାପାଙ୍କୁ ନମସ୍କାର ହୁଅ। କଣ ନମସ୍କାର? ଏଟା କଣ ମୁଣ୍ଡରେ କଣ ଟିକିଲି ପିନ୍ଧିଛି? ଦେଖ କି ମୁହଁ ମୋଡା। ସିଏ କିଏ? ଥରେ ସିଏ ମୋ ବାପା ରୋଲ କରୁଛି। ବାପା, ଭଲ ଅଛ? ହେ, ସେଠିଆ ଚୁପ୍। ଇଏ ଟୋକାଟା କିଏ କହିଲୁ? ସିଏ ମୋ ପୁଅ ରୋଲ କରୁଛି। ଇଏ ତୋ ପୁଅ? ମାନେ ଇଏ ମୋ ନାତି। ସେଠିଆ, ସେଠିଆ, ସେଠିଆ। ଆଉ ତୋ ଝୁଅ, ନାତି, ନାତୁଣୀ, ସାହି ପଡିଶା ସମସ୍ତଙ୍କୁ ଏକାଠି କରିଦେଲୁ। ତମେ ବା ପିକନିକ ନବନି ବୋଲି ମନା କଲ। ସେଇଥିପାଇଁ ଆସିକି ଏଠି ତୁ ସଂସାର ଚଲେଇ ସାରିଲୁଣୁ? ହଁ। ଚଲେଇ ସାରିଲୁ, ମୋର ଜବାବ ଦଉଛୁ? ହଁ ଶଳା। ଚୁପ୍। ବାଡି କାଇଁ? ବାପା ରୁହ, ବାପା ରୁହ, ବାପା ରୁହ, ବାପା ରୁହ। କାଇଁ, କାଇଁ, କାଇଁ? ଖଣ୍ଡଗିରି, ଖଣ୍ଡଗିରି ଉପରେ ଚଢିଗଲ। ଓ, ଏଇଟା ଖଣ୍ଡଗିରି? ଆମେ ପିକନିକ ଆଇଛୁ ସମସ୍ତେ, ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଆଇଛୁ। ଖଣ୍ଡଗିରି ଆଇଛ? ହଁ। କେତେ ସମୟ ଲାଗିଲା ଆସିବାକୁ? ଭାଇନା, ତଥାପି ଆମକୁ ଦେଢ ଘଣ୍ଟା ଖଣ୍ଡା ଭାଇନା ଲାଗିଲା। ଆଉ ଭାଇନା ମତେ ଡାକିଲାଣି। ଚୁପ୍। ଆରେ ବାଣ୍ଟୁରୁ, ଖଣ୍ଡଗିରି କାଇଁ ପ୍ରସିଦ୍ଧ ତୁ କହିଲୁ? ଖଣ୍ଡଗିରିରେ ପାତି ମାଙ୍କଡ ମାନେ ବାଦାମ ଖାଆନ୍ତି। ଆଉ ତୁ ଗୋଟେ ନାଙ୍ଗୁଡ଼ ନଗେଇକିରି ଗଛରେ ବସି ବାଦାମ ଖାଉଥିବୁ ନା? ବଢିଆ। ଆଉ ପାତି ମାଙ୍କଡ ବାଦାମ ଖାଆନ୍ତି, ସେଇଥିପାଇଁ ଖଣ୍ଡଗିରି ପ୍ରସିଦ୍ଧ। କହିବ ଜେଜେବାପା, କହିଲ। ଖଣ୍ଡଗିରିରେ ବହୁତ ଅପେରା ପଡେ। ହଁ ହଁ, ତୁ ଦୈତାରୀ ପଣ୍ଡା ନାତି ତ, ସେଇଟା ମନେ ରଖିଛୁ। ଆଚ୍ଛା, ତମେ କହିଲ। ଖଣ୍ଡଗିରିରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଇସ୍କ୍ରିମ ଖାଆନ୍ତି। ଆଇସି କ୍ରିମ ଖାଆନ୍ତି ସିନା କହିପାରିଲନି। ଦେଖ ମୂର୍ଖ, ମୋ ପୁଅ ଠିକ କହିବ। ଗୁଲୁଗୁଲା, କହିଲୁ ଖଣ୍ଡଗିରି କାହିଁକି ପ୍ରସିଦ୍ଧ? ଖଣ୍ଡଗିରିରେ ଟ୍ରାଫିକଟିଏ ଅଛି ଏବଂ ସେଠାରେ ଏକ ଟ୍ରାଫିକ ଛକ ଅଛି, ଯେଉଁଠାରେ ଖୋର୍ଦ୍ଧା ଆଡ଼କୁ ଯିବାକୁ ସେ କହିବ, ପୁଣି ଏପଟେ ଭୁବନେଶ୍ୱର ଭିତରକୁ ପଶିଯିବ ଏବଂ ଖଣ୍ଡଗିରି ନିକଟରେ ବରମୁଣ୍ଡା ବସଷ୍ଟାଣ୍ଡଟିଏ ରହିଅଛି। ଆରେ ମୂର୍ଖ, ଖଣ୍ଡଗିରି ହଉଛି ଏଭଳି ଏକ ସ୍ତୂପ, ଏଭଳି ଏକ ଐତିହାସିକ ଜାଗା ଯେଉଁଠାରେ ଅଶୋକ, ସମ୍ରାଟ ଅଶୋକ ତାଙ୍କର ଖଣ୍ଡା ଛାଡ଼ି ଦେଇ ଯାଇଥିଲେ। ବାବା, ଖଣ୍ଡା ଏବେ ମିଳିବ ଖୋଜିଲେ? ଖଣ୍ଡା ମିଳିବ, ତାଙ୍କ ଗାମୁଛା ମିଳିବ, ଲୁଙ୍ଗି ମିଳିବ, ଆହୁରି କଣ ସବୁ ଛାଡିଥିବେ ସେଠି ମିଳିବ ନା। ଆଉ ବାଡି କାଇଁ ତ ମୁଣ୍ଡ ତୁ ଖରାପ କରନା, ମୁଁ ଆଜି ତତେ ଛାଡିବିନି। ବାଡି କାଇଁ? ବାଡି ବାବା, ହାତୀ ଚଢିଯିବ, ହାତୀ ଚଢିଯିବ, ହାତୀ ଚଢିଯିବ। କଣ ଚଢିଯିବ? ନନ୍ଦନକାନନ ବା ଦେଖାଯାଉନି, ଭାଲୁ ଚାଟିଦେବ। ନନ୍ଦନକାନନ। ନନ୍ଦନକାନନ ଆମେ ପୁଣି ଆସିବୁ। ମୁଁ ତତେ ବହି ଦେଇଛି ପାଠ ପଢିବା ପାଇଁ, ତୁ ବହିକି ଚିରିକିରି ଏଠି ନନ୍ଦନକାନନ ତିଆରି କରିଛୁ? ଆରେ ମୂର୍ଖ। ତମେ ତ ଆମକୁ କୁଆଡେ ପିକନିକ ନେଲନି। ଆମେ ଆମର ନନ୍ଦନକାନନ ଖେଳ ଖେଳୁଥିଲୁ, ପିକନିକ ଖେଳ ଖେଳୁଥିଲୁ, ସ୍ୱାମୀ ସ୍ତ୍ରୀ ଖେଳ ଖେଳୁଥିଲୁ। ବାଡି କାଇଁ ବାଡି? ବୁଡିଯିବ, ବୁଡିଯିବ, ବୁଡିଯିବ। କାହିଁକି ବୁଡିଯିବି? ଚିଲିକା ପ୍ରବଳ ପାଣି। କୁଣ୍ଡ ଆଣିକିରି ଏଠି ପାଣି ଟିକେ ଥୋଇକିରି ଚିଲିକା, ଚିଲିକାରେ ଡଙ୍ଗା କାଇଁ, ଚିଲିକାରେ ମାଛ ଖାଆନ୍ତି, ସବୁ ତୁ ଦେଖେଇଲୁନି ଏଇଠି। ଆରେ ଚିଲିକା କଣ ପାଇଁ ପ୍ରସିଦ୍ଧ କହିଲୁ ମତେ? ବାହାର ଦେଶ ବିଦେଶରୁ, ବାବା, ଅଷ୍ଟ୍ରେଲିଆରୁ ହଁ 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 ପକ୍ଷୀମାନେ ହଁ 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 ଆସିବାକୁ ଆସିକି ମଳତ୍ୟାଗ କରନ୍ତି। ମଳତ୍ୟାଗ କରିବାକୁ ଆସନ୍ତି, ତାଙ୍କ ଘର ପାଖରେ ଲାଟିନ୍ ନାହିଁ ତ। ହଉ, ଜେଜେବାପା କହିଲ, ଏଇଟା କଣ ପାଇଁ ପ୍ରସିଦ୍ଧ? ଏଠି ବହୁତ ଡଙ୍ଗା ଚାଲେ। ପାଣି ଅଛି ମାନେ ତ ଡଙ୍ଗା ଚାଲିବ। ଆଉ ଉତ୍ତର ବଢିଆ। ଏ ବାଣ୍ଟୁରୀ, କଣ କହିଲୁ? ଏଠି ମଧୁର ମାଛ ମିଳେ। ଆଉ ଲୁଣି ମାଛ ନାହାନ୍ତି। ଆଉ ତୁ କହିଲୁ କଣ ପାଇଁ? ଚିଲିକାରେ ଲୁଣ ମରାଯାଏ। ଲୁଣ ମରା ହୁଏ? ଆରେ ମୂର୍ଖ, ଚିଲିକା ଲୁଣ କୋଉଠୁ ଆସେ? ଲୁଣ ଲୁଣ କୋଉଠୁ ଆସେ? ଆବେ, ଚିଲିକା ହଉଛି ଏସିଆ ମହାଦେଶର, ଭାରତର ତଥା ଆମ ପ୍ରଦେଶ ଓଡ଼ିଶାର ସବୁଠାରୁ ବୃହତ୍ତମ ହ୍ରଦ। ଏଠିକି ଦେଶ ବିଦେଶରୁ ପକ୍ଷୀମାନେ ବିଭିନ୍ନ ସମୟରେ ଆସନ୍ତି। ଏଠି ପ୍ରସିଦ୍ଧ କାଳିଜାଇ ପୀଠ ଅଛି। ହଁ ହଁ, ମନେ ପଇଲା, ମନେ ପଇଲା। ହଁ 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 ହଁ, ମନେ ପଇଲା, ମନେ ପଇଲା। କୁଳାଙ୍ଗାର, ଗୋଟିଏ ପାଠ ତୋର କିଛି ମନେ ରହୁନି। ଆମର ପଢା ହେଇଥିଲା, ଉତ୍ତରା ପବନ ଆଗକୁ ଦିଏ ତଲେ ଠେଲି, ହାତ ଧରି ଧୀରେ ନାଉରି। ପିଠି ଉପରେ ମାରନ୍ତି ବେଶୀ। କୋଉ ନା ପାଠ ମନ ଅଛି ନା ଗୀତ ମନ ଅଛି, କିଛି ନାହିଁ। ସମୟ ଗୁଡାକ ନଷ୍ଟ କରିକିରି ବହିକି ଚିରି, ପାଣି କୁଣ୍ଡଟାକୁ ଆଣି ସେଠି ବହି ଚିରି, କାଗଜ ଆଣିକିରି ଏଠି ଚିଲିକା, ନନ୍ଦନକାନନ ସବୁ ଚଲେଇଛୁ। ତମେ କାଇଁ ଆମକୁ ପିକନିକ ନେଲନି? ଆରେ, ପିକନିକ ଚାରିଆଡେ ମନା ହେଇଛି। ବର୍ତ୍ତମାନ ଲକଡାଉନ ପାଇଁ ପିକନିକ ବନ୍ଦ। ତୁ କଣ ଏକଥା ଜାଣିପାରୁନୁ? ସବୁ ବର୍ଷ ନିଏ, ନହେଲେ ମୁଁ ଏ ବର୍ଷ ନେଇନଥାନ୍ତି। ବାଡି କାହିଁ ତମକୁ ଦି ଦି ପାହାରେ ସବୁ ଦେଲେ ଯାଇ। ଚାଲ ସବୁ ଘରକୁ, ଯା। ଆଉ ରୋଷେଇ ହେଇଥିଲା, ଖାଇଗଲନି? ହଁ, ଖାଇବାକୁ ତ ରୋଷେଇ ଭାରି ଭାରି ରୋଷେଇ କଲା ବୋଲା ଆଉ। ଇଏ କଣ ଆପଣ ଏଇ ଦେଖୁନା, ମୁଁ ବିରିୟାନୀ କରିଥିଲି, ବିରିୟାନୀ। ଇରେ ଇରେ ଇରେ, କେଡେ କେଡେ ମାଂସ, କେତେ ଲମ୍ବା ଲମ୍ବା ଭାତ। ବାସୁନି? ହଁ, ବାସି। ହା ହା, କି ବାସ୍ନା! ଏ ମଲୁନୁ ତୁ ଚଣ୍ଡାଳ, ତୋରି ଯୋଗୁ ମୋ ନାଁ ଗାଁ ସବୁ ପଦାରେ ପକେଇଲୁ। ଆଁ, ଏଡେ ବଡ ଟୋକାଟା ହେଲୁ, ତୁ ସଢେଇରେ ଖେଳୁଛୁ। ମୋରି ସାଙ୍ଗ, ତୋରି ସାଙ୍ଗରେ ଜନ୍ମ ହେଇଥିଲା ଜଗନ୍ନାଥ ଭଇଁଆ ପୁଅ, ବାହା ହେଇକି ସେ ନାତି ନାତୁଣୀ ଦେଖିଲାଣି। ତୋର ସଢେଇରେ ଖେଳ ସରୁନି। ସଢେଇ ଉପରେ ସଢେଇ, ବାପ ପୁଅ ନଢା ନଢେଇ। ଘରକୁ ଚାଲେ, ତତେ ଦେବି ବାଡେଇ, ତାପରେ ତୁ ଦେଖିବୁ ବାପ ପୁଅ କେମିତି ନଡା ନଡେଇ। ଯା, ବିରିୟାନୀ ଢାଳି ଦେବି। ଓହୋ, କେତେ ବିରିୟାନୀ ତୁ ନଷ୍ଟ କରିଦେଲୁ ରେ! ଏ 2-3 ହଜାର ଟଙ୍କା ନଷ୍ଟ ହେଇଗଲା। ଆଉ ତମେ ତ ତମ ଜୀବନରେ ଆମକୁ କୋଉଠି ପିକନିକ ନେଇନଥିଲ। ଆମେ ଆମର ତ ପିକନିକ ଖେଳ ଖେଳୁଥିଲୁ, ତମର କଣ ହେଇଛି? ଶୁଣୁ ଗୁଲୁଗୁଲା, ତୁ ବହୁତ କଥା କହୁଛୁ। ତୁ ଜାଣିନୁ ମୁଁ ରାଗିଲେ ତୋର କଣ କରିବି। ବାବା। ହେଲା? ହଁ। ମୁଁ କଲିକତା ଯିବି ବୁଲିବାକୁ ପିକନିକ। କୋଉଠି? କଲିକତା। ଏ, କଲିକତା ବହୁତ ପାଖ ହେଇଯାଇଛି। ତୁ Saudi Arab, America, London, England, Thailand, ଏଇସବୁ ଜାଗା କହିଲେ ମୁଁ ସିନା ତତେ ବୁଲେଇ ନେବି। ତମେ କାହିଁ ନବ? ତମେ କଲିକତା ଏଇନା ଯିବ କି? ଯିବ କି କଲିକତା? କେମିତି ଯିବା କହିଲୁ ଟିକେ? ଦେଖ, ନଡିଆ ଗଛ। ହଁ। ନଡିଆ ଗଛରେ କତା। ହଁ। ଓ ହେଇ କଲି।